ଆଜି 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 ତ ନୁହଁ, ଆଜିକୁ ପ୍ରାୟ 18 ବର୍ଷ ହେଲାଣି ଆମେ ବହୁତ ବଡ଼ ଆଡ଼ମ୍ବର ସହିତ ଗଣେଶ ପୂଜା ପାଳନ କରିଆସୁଛୁ, ଆଉ ଆଜି ମଧ୍ୟ ପାଳନ କଲୁ। ଆଉ ଆଜିର ଯେଉଁ ମୂର୍ତ୍ତି ଆମର ଗଢ଼ା ହେଇଛି, ଆପଣ ଦେଖିପାରୁଛନ୍ତି ମୋ ପଛରେ ଅଛି, ସେ ମାର୍ଶା ଘାଇର ଲଙ୍ଗୁଳି ଭାଇ ବନେଇଛନ୍ତି, ଯାହାକି ଏକ ୱାଟରପ୍ରୁଫ୍ ମୂର୍ତ୍ତି। ଆଉ ଏ ବର୍ଷ ମଧ୍ୟ ଗୋଟେ ଆଇକନିକ୍ ଜିନିଷ ଆମେ ଦେଉଛୁ, ପ୍ରସାଦ ସେବନରେ, ଯେଉଁଟାକି ଆମର ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଉ ଯେଉଁ ଅବଢ଼ା ଲାଗେ, ସେଇଟା ଏଥର ଆମର ପ୍ରସାଦ ଯେଉଁ ସେବନ ହେବ, ଏଥର ଅବଢ଼ାଟେ ହିଁ ହେବ। ଏଇ ଯେଉଁ ଖୋଲା ମଇଦାନକୁ ଛାଡ଼ିଛନ୍ତି, ପ୍ରବଳ ବର୍ଷା ହେଉଛି, ତା ଭିତରେ କେମିତି କ'ଣ ଆକୁ ଲୋକମାନେ ଉପଭୋଗ କରୁଛନ୍ତି, ଆଉ କେମିତି କ'ଣ ଖୋଲାରେ ରହିଛି? ପ୍ରଥମେ ତ ସମସ୍ତେ ଚିନ୍ତିତ ଥିଲେ କି କ'ଣ ପାଇଁ ଏମିତି କେମିତି ଏମିତି ଖୋଲା ମଇଦାନରେ ଜଣେ ପୂଜା ହୋଇପାରିବ, କିନ୍ତୁ କର୍ତ୍ତା ଦର୍ତ୍ତା ତ ସବୁ ସେଇ ମହାପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇଟା ହୋଇପାରିଛି। ଆଉ ଲୋକମାନେ ବହୁତ ଖୁସି ଅଛନ୍ତି କି ଏମିତି ଖୋଲାରେ କେମିତି ଷ୍ଟେଜ୍ରେ କେମିତି ଗୋଟେ ମୂର୍ତ୍ତିଟିକୁ ପୂଜା କରିଦେଇପାରିଲେ। ୱାଟରପ୍ରୁଫ୍ କ'ଣ କାର୍ଯ୍ୟକ୍ରମ ଅଛି? ଆଜି ତ ପୂଜା ଥିଲା, କାଲି ଆମର ଭଜନ ସମାରୋହ ଅଛି, ଆଉ ତା ପରଦିନ 9 ତାରିଖ ଦିନ ଆମର ପ୍ରସାଦ ସେବନ ହେବ, ଏବଂ 13 ତାରିଖ ଦିନ ଆମର ବିସର୍ଜନ ଅଛି। ଆଉ ନାଇଁ ନାଇଁ, ଆମର କଲଚରାଲ ୱେରେ ଯେମିତି ସାଂସ୍କୃତିକ ଯେମିତି କାର୍ଯ୍ୟକ୍ରମରେ ଆମର ଯେମିତି ହୁଏ ସବୁ ସେଭଳି, ଆଉ ଆମେ ଡିସିପ୍ଲିନ୍ର ସହିତ ଶୃଙ୍ଖଳିତର ସହିତ ଯେମିତି ବିସର୍ଜନ ହେବା କଥା, ଆକ୍ଚୁଆଲ ଯେଉଁଟା ପ୍ରୋସେସ୍ ଯେଉଁଟା ଟ୍ରାଡିସନ୍ରେ ଅଛି, ଆମେ ସେଇଆକୁ ଫଲୋ କରିକି ବିସର୍ଜନ କରିବୁ। କେମିତି